ଯେଉଁମାନେ ପାଞ୍ଚ ବର୍ଷ ପରେ ପୂର୍ବରୁ କୁମ୍ଭୀର କାନ୍ଦଣା କାନ୍ଦିକି ମହାନଦୀ ଭଳିଆ ବନ୍ୟା କରାଇଥିଲେ ସେମାନଙ୍କୁ ପ୍ରଶ୍ନ ପଚାରିବା ଦରକାର। ମହାନଦୀକୁ ନେଇ ବିବାଦରେ ବିଜେଡି, ବିଜେଡି ଗଳାରେ ମହାନଦୀର କଣ୍ଟା ଆଉ ବିତର୍କରେ ବଡ଼ ନଦୀ ମହାନଦୀ। ବଡ଼ ନଦୀକୁ ନେଇ ବଡ଼ ବିବାଦ, ବିରୋଧୀଙ୍କ ନିଶାନାରେ ବିଜେଡି ସରକାର, ସେପଟେ ରକ୍ଷଣାତ୍ମକ ଭଙ୍ଗୀରେ ବିଜେଡି। ମହାନଦୀ ପ୍ରସଙ୍ଗକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସରକାରଙ୍କୁ ସିଧାସିଧା ପ୍ରଶ୍ନ କରିବା ପରେ ଏବେ ରାଜ୍ୟ ସରକାରଙ୍କୁ ଘେରିଛି ଦଳ, ଆଉ ସରକାରଙ୍କୁ ଏ ପ୍ରସଙ୍ଗରେ ଜବାବ ମାଗିବା ପାଇଁ ସୁଖସୋଡ଼ାରେ ଦଳ କରିବ ପ୍ରତିବାଦ, ଆଉ ସରକାରଙ୍କୁ ମାଗିବ ଜବାବ। ସେପଟେ ଓଡ଼ିଶାର ହକ୍ ପାଇଁ ସଭିଙ୍କ ସ୍ୱର ଏକ କରିବା ପାଇଁ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ କହିଛନ୍ତି ମହାନଦୀରେ ପାଣି ନ ରହିଲେ ସାରା ରାଜ୍ୟରେ ବିଭୀଷିକା ହେବ। ଏଠିକାର ନେତୃତ୍ୱ ବିଶେଷ କରିକି ଶାସକ ଦଳ କ୍ଷୁଦ୍ର ମନା ହୋଇକି ୟାକୁ ରାଜନୈତିକ ମୋଡ଼ ଦେଇଥିଲେ, ଆଜି ତାଙ୍କର ନୈତିକତା ନାହିଁ ଏ କଥାକୁ ଉଠାଇବା ପାଇଁ। ଆଜି ବି ମୋର ମତ, ଓଡ଼ିଶାର ସ୍ୱରକୁ ଏକ କରିବା ଦରକାର। ଓଡ଼ିଶାର ସ୍ୱରକୁ ଏକ କରିକି ଯେତିକି ଦାୟିତ୍ୱ ବର୍ଷା ଜଳକୁ ରଖିବା ପାଇଁ, ଆମେ ଏଇଠି ଓଡ଼ିଶାର ଜଳ ଧାରଣ କ୍ଷମତାକୁ ବଢ଼ାଇବା ଦରକାର। ମହାନଦୀରେ ପାଣି ରହିବା ଦରକାର, ମହାନଦୀରେ ପାଣି ନ ରହିଲେ ବିଭୀଷିକା ହେବ। ଆଜି ମହାନଦୀ ଖୋଜୁଛି, ସେ ମା ଖୋଜୁଛି ତା ପୁଅକୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ପୁଅ କୁଆଡ଼େ ଗଲେ? ଆଜି ଆଜି ସେ ମା କାନ୍ଦି କାନ୍ଦି ଖୋଜୁଛି, ମୋ ପୁଅ କୁଆଡ଼େ ଗଲା? ଚାରି ବର୍ଷ ହୋଇଗଲା ସେ ପୁଅର ସନ୍ଧାନ ନାହିଁ, ଏବଂ ଆଜି ମହାନଦୀ କ୍ରନ୍ଦନ କରୁଛି, ପୁଅକୁ ଖୋଜୁଛି। ଏବଂ ତାଙ୍କ ସରକାରର ସମସ୍ତ ମନ୍ତ୍ରୀ ଯେଉଁମାନେ ମାଠିଆ ଧରିକିରି ମହାନଦୀ ଆନ୍ଦୋଳନର ସୁରୁଆତ କରୁଥିଲେ, ଜିଲ୍ଲାପାଳ ଅଫିସ ସାମ୍ନାରେ ମାଠିଆ ଧରିକି ବସିଥିଲେ ଯେଉଁ ନେତା ମନ୍ତ୍ରୀମାନେ, ଆଜି ବ୍ରଜରାଜନଗର ମହାନଦୀ ଉପକୂଳରେ ଅଛନ୍ତି। କେହି ଜଣେ ବି ସେ ମହାନଦୀରେ ସେ ମା ପାଖକୁ ଯାଇନାହାନ୍ତି ଏପର୍ଯ୍ୟନ୍ତ। ସେ ମା କ୍ରନ୍ଦନ କରୁଛି, ଖୋଜୁଛି, କୁଆଡ଼େ ଗଲେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ରାଜ୍ୟ ଶାସନ କ୍ଷମତାରେ 22 ବର୍ଷ ଧରି ରହିଥିବା ବିଜେଡି ସରକାରର ଦୂରଦୃଷ୍ଟିହୀନତା ପାଇଁ ଏବେ ଛତିଶଗଡ଼ ଓଡ଼ିଶା ସୀମାନ୍ତ ସୁଖସୋଡ଼ାରେ ଶୁଖିଲା ପଡ଼ିଛି ମହାନଦୀ। ଯେଉଁଠି ଅଥଳ ଥଳ ପାଣି ରହିବା କଥା ସେଠି ରହିଛି ବାଲି ହିଁ ବାଲି। ଏ ହେଉଛି ମହାନଦୀର ପ୍ରବେଶ ପଥ ସୁଖାସୋଡ଼ା। ଏଇଠୁ ଦିନେ ବିଜେଡି ଆରମ୍ଭ କରିଥିଲା ଆନ୍ଦୋଳନ, ମହାନଦୀ ବଞ୍ଚାଓ ଆନ୍ଦୋଳନ। ଏବେ ନିର୍ବାଚନ ହେଉଛି, କିନ୍ତୁ ବିଜେଡି ପାଇଁ ଏହା ଗୌଣ ହୋଇଯାଇଛି ଏ ପ୍ରସଙ୍ଗ। ଆଉ ଏ ଦୃଶ୍ୟ ଦେଖନ୍ତୁ, ଏହା ହେଉଛି 2019 ସାଧାରଣ ନିର୍ବାଚନ ପୂର୍ବର ବିଜେଡିର ମହାନଦୀ ପାଇଁ ମହାସଂଗ୍ରାମ। ଖୋଦ ଦଳର ମୁଖିଆ ନବୀନ ପଟ୍ଟନାୟକ ସାମିଲ ହୋଇଛନ୍ତି, ଏକାଧିକ ନେତା ମନ୍ତ୍ରୀ ମହାନଦୀ ପାଇଁ ଗର୍ଜନ କରୁଛନ୍ତି, ଶୋଭାଯାତ୍ରା କରୁଛନ୍ତି, କେଉଁଠି କଳସ ଭାଙ୍ଗୁଛନ୍ତି ତ ଆଉ କେଉଁଠି ଗ୍ରୀନ ମହାନଦୀ ନାଁରେ ପଦଯାତ୍ରା କରୁଛନ୍ତି, ରାସ୍ତାଘାଟରେ ପ୍ରତିବାଦ କରୁଛନ୍ତି, ଆଉ ଶେଷ ରକ୍ତ ବିନ୍ଦୁ ଥିବା ଯାଏ ବିଜେଡି ମହାନଦୀ ପାଇଁ ଲଢ଼ିବ ବୋଲି ଆହ୍ୱାନ କରିଥିଲେ ହେଁ ଏବେ ଚୁପ୍। ଆଉ ଏ ଦୃଶ୍ୟ ଦେଖନ୍ତୁ, କେମିତି ମହାନଦୀ ଶୁଖିଲା ପଡ଼ିଛି। କେବଳ ମହାନଦୀ ନୁହେଁ, ଏହାର ଶାଖା ନଦୀ ଗୁଡ଼ିକର ଅବସ୍ଥା ମଧ୍ୟ ସମାନ। ଓଡ଼ିଶାର ଅଧା ରାଜ୍ୟରେ ଦେଖାଦେଲାଣି ଜଳ କଷ୍ଟ, ଚାଷ କାର୍ଯ୍ୟ ବାଧାପ୍ରାପ୍ତ। ହେଲେ ଗଳା ଫଟାଇ ଚିତ୍କାର କରୁଥିବା ବିଜେଡି କିନ୍ତୁ ଚୁପ୍। ମହାନଦୀକୁ ମା କହୁଥିବା ବିଜେଡି ଏବେ ନଦୀକୁ କ'ଣ ସାବତ ମା ପରି ଦେଖୁଛି କି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ, ଆଉ ଜବାବ ରଖିଛି ବିଜେଡି। ଆଜି ମହାନଦୀର ଇସ୍ୟୁ ଅଛି, କଂଗ୍ରେସ ଦଳ ମଧ୍ୟ ସେ ଇସ୍ୟୁକୁ ନେଇଛି, ଏବଂ ଆମେ ଚାହୁଁଛୁ ତା'ର ଗୋଟେ ସ୍ଥାୟୀ ସମାଧାନ। ଛତିଶଗଡ଼ ସରକାର ଆଜି ବ୍ୟାରେଜ୍ ନିର୍ମାଣ କରିନାହାନ୍ତି, ଦୀର୍ଘ 12 ବର୍ଷ 13 ବର୍ଷ ହେଲା ସେ ଗୋଟେ ପରେ ଗୋଟେ ଗୋଟେ ପରେ ଗୋଟେ ବ୍ୟାରେଜ୍ ନିର୍ମାଣ କରୁଛନ୍ତି। ଓଡ଼ିଶା ସରକାର କେଉଁଠି ଶୋଇଥିଲେ? ଆଜ୍ଞା ଶୁଣନ୍ତୁ, ଆପଣ ବଢ଼ିଆ କଥା କହିଲେ, ମହାନଦୀ ପ୍ରସଙ୍ଗରେ ତ ଆମେ ଜିଣିବୁ କାହିଁକି, ପଡ଼ୋଶୀ ରାଜ୍ୟରେ ଛତିଶଗଡ଼ ରାଜ୍ୟରେ ଆଗରୁ ବିଜେପି ଶାସିତ କରୁଥିଲା, ଏବେ କଂଗ୍ରେସ ଶାସନ କରୁଛି, ବିଜେଡି ବରାମ୍ବର ଉଦ୍ୟମ କରୁଥିଲା, ଆନ୍ଦୋଳନ କରୁଥିଲା ଦଳ। ବଡ଼ ନଦୀ ପାଇଁ ବଡ଼ ବିପଦ, ପାଣି ପାଇଁ ଅଧା ଓଡ଼ିଶାରେ ହାହାକାର, ଚାଷୀ ଚିନ୍ତାରେ, ମାଛ ଚାଷୀ ବି ଚିନ୍ତାରେ। ମହାନଦୀକୁ ଜୀବନରେଖା କହୁଥିବା ବିଜେଡି ଦଳ କିନ୍ତୁ ନିର୍ବାଚନୀ ବୈତରଣୀ ପାର ହେବା ପରେ ଏବେ ଚୁପ୍ ହୋଇ ବସିବା ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଝାରସୁଗୁଡ଼ାରୁ ଶାନ୍ତିଭୂଷଣ ମିଶ୍ର, ସୁରେନ୍ଦ୍ର ବାରିକ, ଶତ୍ରୁପା ସାମନ୍ତରାୟ, ମଳୟ ଭୋଇ ଓ ରବିନାରାୟଣ ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।